ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର କାର୍ଯ୍ୟଫଳତା 11ଟିକୁ ଆମେ ଦେଖିବା। ଦେଖ, ଆମର ପ୍ରସଙ୍ଗ କ'ଣ ଅଛି? ସମୀକରଣ ଓ ଏହାର ସମାଧାନ। ହେଲା, ତମେ ତ କିଛି ସମୀକରଣ ବିଷୟରେ ଜାଣିଥିବ ନା? ହେଲା, ତ ଆମେ ଶିକ୍ଷଣ କାର୍ଯ୍ୟ ଏକ ଦେଖିବା। ଉଦାହରଣ ଦିଅ, କ'ଣ ଗୋଟିଏ ଏକଘାତୀ ସମୀକରଣ, ଗୋଟିଏ ଏକଘାତୀ ସମୀକରଣ ଲେଖିବା। ଆମେ କ'ଣ ହେଇଯିବ, ଏକଘାତୀ ମାନେ ଗୋଟେ ଘାତ ଥିବ, ଯେମିତିକି ଆମେ କ'ଣ ଲେଖିଦେବା x+5। ହେଲା, ତ ଏଇଟା ଗୋଟେ ଆମର ଏକଘାତୀ ସମୀକରଣ ହେବ କି ନାହିଁ? ତାପରେ ଦେଖିବା ଗୋଟିଏ ଦୁଇଘାତୀ ସମୀକରଣର ଉଦାହରଣ ଦେବା। ଉଦାହରଣ କ'ଣ ହେବ, x²+2x+3। ତମେ ସେମିତି ଆଉ କିଛି ବି ନେଇପାରିବ। ହ୍ୟାଲୋ, ସେମିତି ଶିକ୍ଷଣ କାର୍ଯ୍ୟ 2 ଦେଖ, ନିମ୍ନ ସମୀକରଣ ଗୁଡ଼ିକୁ ସମାଧାନ କର। ନିମ୍ନ ସମୀକରଣ ଗୁଡ଼ିକ, ଏବେ ଏଇଠି କ'ଣ ଦେଇଛି, କ'ଣ ନମ୍ବର ଦେଇଛି, 2-x=5-2x ଅଛି କି ନାହିଁ? ତ ଏଇଟାକୁ କ'ଣ କରିବା, ଆମେ ଏତେ ଲେଖା ହେଇଛି ନା, ତ ଆମେ କ'ଣ କରିବା, ଏକ୍ସକୁ ଗୋଟେ ସାଇଡ଼ ନେଇଯିବା। ଏଇଠି ଦେଖ -2x ଅଛି ନା, ତ ଏପଟେ ଆସିଲେ କ'ଣ ହେଇଯିବ ଆମର +2x। ତ +2x-x=5। ଏପଟେ ଯେଉଁ +2 ଥିଲା ବାମ ପଛରେ, ସେପଟେ ଦକ୍ଷିଣ ପଛକୁ ଗଲେ କ'ଣ ହେଇଯିବ, -+2 -2 ହେଇଯିବ। ହେଲା, ତାହେଲେ 2x-2x ଗଲେ କେତେ ହେଇଯିବ ଆମର x। ହେଲା ନା, ତାପରେ 5 -2 ଗଲେ କେତେ +3, ବା ଖାଲି 3 ବୋଲି ଲେଖିଦେବା। ତ ଆମର ଏଠି ଏକ୍ସର ଭାଲ୍ୟୁ କେତେ ଆସିଲା, x=3। ହେଲା, ତାପରେ ଦେଖିବା ଏଇଠି ଆମର ଦେଇଛି -4-5x/6+2=x/12। ବୁଝିହେଲା ନା? ଦେଖ, ଆମେ ଏବେ କ'ଣ କରିବା, 2କୁ ଗୋଟେ ସାଇଡ଼ ରଖିଦେବା। ହେଲା, ଦେଖ, ତ ଆମେ ଏଇଟାକୁ କେମିତି ସଜାଇଦେବା, ଏଇଟା +2 ଅଛି ନା, ତ ଏପଟେ ନେଇଯିବା +2 ଏପଟେ ରଖିଦେବା। x/12 ଅଛି, ତାପରେ ଏଇଟା 3x/4 କ'ଣ ହେଇଯିବ, +3x/4 ଅଛି, -3x/4 +5x/6। ହେଲା, ତାପରେ କ'ଣ କରିବା, ଆମେ ଲେଖିଦେବା 2କୁ 2 ରଖିବା, ତାପରେ ଲେଖିବା 12-4-6, ଏ ତିନିଟା ଯାକର ଲସ୍ ଆଉ କେତେ ହେଇଯିବ ଆମର 12 ଏକା ହେଇଯିବ। ହେଲା, ତାହେଲେ 12-12-1=12, ଆଉ କେତେ ରହିବ, ଏକ୍ସକୁ ଏକ୍ସ ଲେଖିଦେବା। ତାପରେ ଏଇଠି 4 ଅଛି, 4 ଏଇଠି ଆଉ କେତେ ଅଛି, 12 ଅଛି, ତ 4 × 12 = 3, 3 × 3 ଆକୁ ପୁଣି ସେ 3କୁ ଆକୁ ପୁଣି ଗୁଣିବା, କେତେ ହେଇଯିବ, 3 × 3 = 9, 9x। ତାପରେ କ'ଣ କରିବା, 6କୁ ପୁଣି 12ରେ କରିବା, କେତେ 2, 2×5=10। ହେଲା, କେତେ ହେଇଗଲା ଆମର, ଏଇଟା ଆମେ ଦେଖିବା, ତାହେଲେ 2ର ଭାଲ୍ୟୁ କ'ଣ ହେବ, x-9x+10x। ତ 10x ଯଦି -9x କରିବା, ଆଉ କେତେ ବଳିବ, ଏକ୍ସ, ତ ଲେଖିଦେବା x+x/12। ହେଲା ନା, ତାହେଲେ ତାପରେ କ'ଣ ହେଇଯିବ, ଆମେ ଏଇଟା ଏତିକି ଫାଷ୍ଟ ସଲ୍ଭ କରିଦେବା, 2x/12 ହେଉଛି 2। ହେଲା ନା, ତାହେଲେ ଏକ୍ସର ଭାଲ୍ୟୁ କ'ଣ ହେବ, ଏ 2 ଏପଟେ କଟିଯିବ। ବୁଝିଲା ନା, କାହିଁକିନା ଦୁଇଟା ଯାକ ସେମ୍ ସାଇଡ଼୍ରେ ଅଛନ୍ତି, ଅଲଗା ସାଇଡ଼୍ରେ ଅଛନ୍ତି, ଯେତେବେଳେ କି ଏଇଟା 2 ସେପଟେ ଯିବ, ସେ ବାଇ ହେଇଯିବ, ତେଣୁ ଆମେ ଏଇଠି କଟିଦେଲେ। ତାପରେ ଏକ୍ସ ଏଇଠି ଆଉ କେତେ ରହିବ, 1 ରହିବ, ତାହେଲେ କ'ଣ କରିବା, ଏ 12କୁ 1 ସହିତ ଗୁଣିଦେବା, କେତେ ହେଇଯିବ, 12×1 ମାନେ କେତେ, 12। ଏକ୍ସର ଭାଲ୍ୟୁ କେତେ ଆସିଲା ଆମର, 12 ଆସିଲା। ହେଲା, ବୁଝିହେଲା ନା, ଦେଖ, ସରି ଦେଖାଯାଉନଥିଲା। ଦେଖ, ଏବେ କ'ଣ କରିବା ଆମେ, ଦେଖ ଏଇଟା କ'ଣ ଅଛି, x/12 ଅଛି, ତ x/12 ସେପଟେ ରଖିଥିବା, କାହିଁକିନା ଏପଟେ +2 ଅଛି, ତ ସେପଟେ ଯଦି ଆମେ ନେବା -2 ହେବ, ତେଣୁ ଆମେ କ'ଣ କରିବା, +2 ରଖିଦେବା, 3x/4 ସେପଟେ ନେଇଯିବା, -3x/4-5x/6 ସେପଟେ ଗଲେ କ'ଣ ହେଇଯିବ ଆମର, +5x/6। ତାପରେ ଆମର ତାର ଲସ୍ ଆଉ କାଟିଦେବା, କେତେ ହେଇଯିବ, 12 ହେଇଯିବ। ତାପରେ 12କୁ ଆ ସହିତ ହରିବା, ପୁଣି ଆ ସହିତ ଗୁଣିବା, କେତେ x। ତାପରେ 4କୁ 12 ହରିବା, 3, 3×9, 9x ହେଇଯିବ। ପୁଣି 6କୁ 12 ହରିବା, 2, 2×5 ଗୁଣିବା, କେତେ ହେଇଯିବ, 10x ହେଇଯିବ। ପୁଣି 10x ଇଏ x କେତେ ହେଇଯିବ, 10x+x କ'ଣ ହେଇଯିବ ଆମର, 11x-9x ଗଲେ କେତେ ହେଇଯିବ, 2x/12। ତ 2x/12=2। ହେଲା ନା, ତାହେଲେ ଏକ୍ସର ଭାଲ୍ୟୁ କ'ଣ ହେଇଯିବ ଆମର, 12×2/2, ମାନେ 2କୁ 2 କଟିଯିବ, ଆଉ କେତେ ରହିବ, 12। ତ ଏକ୍ସର ଭାଲ୍ୟୁ ଆମର କେତେ ଆସିଲା, ହାରି 12। ଦେଖ, ଗ ନମ୍ବର ଦେଇଛି, x/5+x/2=7। କ'ଣ କରିବା ଆମେ, 5 ଆଉ 2ର ଏଲ୍ସିୟମ୍ କେତେ, ଆମର ଲସ୍ ଆଉ କେତେ ହେଇଯିବ, 10 ହେଇଯିବ। ତ ଆମେ ଲେଖିଦେବା 10, ମୁଁ ଡାଇରେକ୍ଟ ଲେଖିଦେଉଛି। ହେଲା, 5 2 × 2 ଏକ୍ସରେ ଗୁଣିବ, କେତେ ହେଇଯିବ, 2x+2 ପୁଣି କେତେ କରିବା, 10 ବୋଲି 5 ଆସିବ, କାହିଁକିନା 2 × 10 ହରିଲେ କେତେ ହେବ, 5। ପୁଣି 5କୁ କ'ଣ କରିବା, ଆମେ 5କୁ ଏକ୍ସରେ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ, ବା ଗୁଣିବା, 5x ହେଇଯିବ, =7। ତାହେଲେ ଏପଟେ ଭାଲ୍ୟୁ କେତେ ଆସିଲା, 2x+5x ହେଲେ 7x/10=7। ତାହେଲେ ଆମର ଏକ୍ସର ଭାଲ୍ୟୁ ବାହାର କରିବା, କ'ଣ ହେଇଯିବ, ଏ ଦୁଇଟାକୁ ବଜ୍ର ଗୁଣନ ହେଇଯିବ, 10କୁ 7 ଗୁଣିଦେବା, ତାହେଲେ 7x=7, 10×7। ତାପରେ ଏକ୍ସର ଭାଲ୍ୟୁ କେତେ ହେଇଯିବ, 10×7=7, 7×7 କଟିଲା, ଆଉ କେତେ ରହିଲା, 10। ତ ଏକ୍ସର ଭାଲ୍ୟୁ ଆମର କେତେ ପଳେଇ ଆସିଲା, 10। ହେଲା ନା, ବୁଝିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଘ ନମ୍ବର 2-x/x+7=3/5। ପୁଣି କ'ଣ କରିବା, ଆମେ ବଜ୍ର ଗୁଣନ କରିବା, 5କୁ ଆ ସହିତ ଗୁଣିବା, 3କୁ ଆ ସହିତ ଗୁଣିବା, ତ କେତେ ହେଇଯିବ, 5କୁ ଗୁଣିଦେବା 2-2-x, ତାପରେ 3କୁ କ'ଣ କରିବା, x+7 ଗୁଣିଦେବା। ଏବେ କ'ଣ ହେଇଯିବ, 5×2=10, 5କୁ ଏକ୍ସରେ ଗୁଣିଲେ କେତେ, 5x, ତାପରେ 3କୁ ଏକ୍ସରେ ଗୁଣିଲେ 3x+21। ତାପରେ କ'ଣ ହେବ, ଦେଖ, ଆମର ଏଇଟା -5x ଏପଟେ ନେଇଯିବା, ପୁଣି ଏଇଟା କ'ଣ ହେଇଯିବ ଆମର, ବା ଆମେ ଏଇଟା ଲେଖିଦେବା -5x, ତାପରେ ଏଇଟା ଏପଟେ ଆସିବ -3x ହେଇଯିବ। ହେଲା, ତାପରେ ଏଇଠି 21×21 ଅଛି ନା, ଏପଟେ ଏ +10 ସେପଟେ ଗଲେ କ'ଣ ହେଇଯିବ, -10, ତ ଏଇଟା କ'ଣ ହେଇଗଲା, -8x। ତାପରେ ଏଇଠି କ'ଣ କରିବା ଆମେ, ଦେଖ,
ପୁଣି ଏଠି କ'ଣ ହେବ 21 ମାଇନସ୍ 10 ଗଲେ କେତେ ଆମର 11 କେତେ ରହିବ ଆମର 11 ତାପରେ ଏକ୍ସର ଭାଲ୍ୟୁ କେତେ ହେଇଯିବ 11/8 ତ ମାଇନସ୍ 11/8 ହେଇଯିବ ଆମର କ'ଣ ଉତ୍ତର ଦେଖ ଏଇଟା କ'ଣ ହେଇଯିବ ଏକ୍ସର ଭାଲ୍ୟୁ ହେଉଛି ମାଇନସ୍ 11/8 ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦେଖ ଓ ନମ୍ବର କ୍ୱେଶ୍ଚିନ୍ ରହିଲା 5x-2=3-2x=4×2x-7 ପ୍ରଥମେ ଆମେ କ'ଣ କରିବା ଏଇଟାକୁ ଫାଷ୍ଟ ସମୀକରଣକୁ ସଲ୍ଭ କରିବା ଦେଖ ପ୍ରଥମେ 5x ରଖିବା -2କୁ 3ରେ ଗୁଣିବା କେତେ 6 ତାପରେ -2କୁ -2 ସହିତ ଗୁଣିଲେ କେତେ +2×2 ହେଇଯିବ 4x ହେଇଯିବ ତାପରେ 4କୁ ପୁଣି ଭିତରେ ଗୁଣିବା 4 ଗୁଣେ କେତେ ହେଇଯିବ 8x ତାପରେ 4 ସପ୍ତାହ କେତେ ହେଇଯିବ 28 ହେଲା ତାପରେ କ'ଣ କରିବା ଦେଖ ଏଇଠି ଆମର କେତେଟା ଏକ୍ସ ଆସିଲା ଏଇଠି କେତେ ହେଇଗଲା 9x ହେଇଗଲା 5x 4x ମିଶିଲେ କେତେ 9x ତାପରେ ଏ ଯେଉଁ ମାଇନସ୍ଟା ଏଇଟା ଫାଷ୍ଟ ଏଇଟା ଲେଖିଦେବା ତାପରେ ଯାଇକି ଆମେ ସଲ୍ଭ କରିବା ହେଲା ତାପରେ 9x 9x ରହିବ +8x ଏପଟେ ଆସିଲେ କ'ଣ ହେଇଯିବ -8x ତାପରେ -28 ତାପରେ -6 ସେପଟେ ଗଲେ କ'ଣ ହେଇଯିବ +6 ତ କେତେ ହେଇଯିବ ଆମର ଏକ୍ସର ଭାଲ୍ୟୁ କେତେ ଆସିବ ଏକ୍ସ ଇକ୍ୱାଲ୍ ଟୁ -28 ରୁ +6 ଗଲେ କେତେ ହେଇଯିବ ଆମର -12 ତ ଏକ୍ସର ଭାଲ୍ୟୁ କେତେ ଆସିଲା ଆମର -2 ଏକ୍ସର ଭାଲ୍ୟୁ କେତେ -2 ତାପରେ ନେକ୍ସଟ କ୍ୱେଶ୍ଚିନ୍ ଶିକ୍ଷଣ କାର୍ଯ୍ୟ 3କୁ ଯିବା ଦେଖ ଶିକ୍ଷଣ କାର୍ଯ୍ୟ 3ରେ କ'ଣ ଦେଇଛି x²-7x+a=0 ହେଲେ ସମୀକରଣ ଗୋଟିଏ ବୀଜ 3 ହେଲେ ଏର ମାନ ନିର୍ଣ୍ଣୟ କର ଓ ସମୀକରଣର ଅନ୍ୟ ବୀଜଟି ସ୍ଥିର କର ବୋଲି ସେ ଦେଇଛି ତ ଆମେ କ'ଣ ଲେଖିବା ଦେଖ ସେ କହିଛି ଗୋଟିଏ ବୀଜ ତିନି ବୋଲେ ଆମେ ପ୍ରଥମେ ଏକ୍ସର ଭାଲ୍ୟୁଟା କ'ଣ କରିବା ଗୋଟିଏ ବୀଜ ଫାଷ୍ଟ ପକାଇବା ତାପରେ ଯାଇକି ଅନ୍ୟ ବୀଜଟି ବାହାର କରିବା ତ ଦେଖ ପ୍ରଥମେ ଲେଖିଦେବା x²-7x+a=0 ତାର ଗୋଟିଏ ବୀଜ କ'ଣ ଦେଇଛି ଗୋଟିଏ ବୀଜ ଦେଇଛି 3 ହେଲା ତାହେଲେ ଆମେ ଭାଲ୍ୟୁ ପକାଇବା ତ ଏକ୍ସ ଜାଗାରେ ଆମେ କିମ୍ବା x=2 ଲେଖିଦେବା ନା x=3 ବୋଲି ଲେଖିପାରିବା କି ନାହିଁ x=2 ଆମର ମନେକର ଆମେ ନେବା 3 ତାହେଲେ କ'ଣ ହେଇଯିବ ଆମେ ଏକ୍ସ ଜାଗାରେ 3 ପକାଇଲେ 3ର ସ୍କୋୟାର ହେଇଯିବ -7×3 କେତେ ହେଇଯିବ 3 ମିଶାଣ a=0 ହେଲା ନା ତାପରେ କେତେ ହେବ 9-7×3 କେତେ 21 +a=0 ତାହେଲେ ଏଇଠି କେତେ ହେଲା -12+a=0 କ'ଣ ହେଇଯିବ 0 ତ -a=2 ଏଇଟା ପ୍ଲସ୍ ଏଇଟା ପଟେ ଗଲେ -a ହେଇଯିବ ତ ଏଇଟା ହେଇଯିବ ତ ଏଇଟା -କୁ -ମାଇନସ୍ କଟିଗଲା ତାହେଲେ ଆଉ କେତେ ରହିବ ନା ଏର ଭାଲ୍ୟୁ ହେଇଗଲା ଆମର 12 ତାହେଲେ ଏର ଭାଲ୍ୟୁଟା ଆମର 12 ହେଲେ ଆମେ କ'ଣ କରିବା ଏ ସମୀକରଣଟିରେ ଆମେ ଏର ଭାଲ୍ୟୁଟାକୁ ପକାଇଦେବା ତାହେଲେ ଏଇଟା କ'ଣ ହେଇଯିବ x²-7x+12 ହେଇଯିବ କାହିଁକିନା ଏର ଭାଲ୍ୟୁ ଆମକୁ 12 ପଳେଇ ଆସିଲା =0 ଏବେ ଆମେ ଗୋଟିଏ ବୀଜ ତ ଦେଇଛି 3 ଅନ୍ୟ ବୀଜଟି କେମିତି ବାହାର କରିବା ଦେଖ x²-7 ଦେଖ ଏଇଠି ମାନେ ଦୁଇଟା ସଂଖ୍ୟାକୁ ମିଶାଣ କିମ୍ବା ଫେଡ଼ଣ କଲେ -7x ହେବ କିନ୍ତୁ ଗୁଣନ କଲେ କ'ଣ ଆସିବ 12 ତମେ ତ ଏଇଟା ଜାଣିଛ ତାହେଲେ ଏଇଟା କ'ଣ ହେଇଯିବ ଆମର 4x ଆଉ ଗୋଟେ 3x ହେଲେ -4x -3x ସହିତ ଯଦି ମିଶାଇବା ତାହେଲେ -7x ରହିବ କିନ୍ତୁ ଆମର ଗୁଣନ କଲେ ବି -2 କଟିଯିବ 4×3ରେ ଗୁଣିଲେ କେତେ 12 ପଳେଇ ଆସିବ ତ ଏଇଟା ଆମର କ'ଣ ହେଇଗଲା 12=0 ତାହେଲେ କ'ଣ ହେବ ଏକ୍ସ କମନ୍ ବାହାରିଲା ପରେ x-4 ଆଉ ଗୋଟେ -3 କମନ୍ ବାହାରିଲେ x-1 ହେଲା ତାହେଲେ ଆମର କେତେ ଦୁଇଟା ବୀଜ ପଳେଇ ଆସିଲା କ'ଣ କ'ଣ ଗୋଟେ x-4 ହେବ ଆଉ ଗୋଟେ x-3 ହେବ ହେଲା ତ =0 ତାହେଲେ ଏକ୍ସର ଭାଲ୍ୟୁ ଗୋଟେ 3 ଆସିଥିଲା କି ନାହିଁ ଆଉ ଗୋଟେ ଏକ୍ସର ଭାଲ୍ୟୁ ଆମର କେତେ ପଳେଇ ଆସିବ 4 କାହିଁକି x-4=2 ମଧ୍ୟ ଆମେ ଲେଖିବା x-4=4 ବୋଲେ ଏକ୍ସର ଭାଲ୍ୟୁ କେତେ ହେଇଯିବ ଆମର +4-4 ଥିଲା ଏଇଟା ଏପଟେ ପଳେଇ ଆସିଲେ କ'ଣ ହେଇଯିବ +4 ତ ଆମକୁ ସେ ଏଇଠି ପ୍ରଶ୍ନରେ ପଚାରିଛି ସମୀକରଣର ଅନ୍ୟ ବୀଜଟି ସ୍ଥିର କ'ଣ ତ ସମୀକରଣର ଅନ୍ୟ ବୀଜଟି କ'ଣ ହେଇଯିବ ଆମର x=4 କାହିଁକି x=3 ଆସିଥିଲା ହେଲା ତାପରେ ଆମେ ଖ ନମ୍ବରକୁ ଯିବା ଦେଖ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଦେଇଛି 165 156 ତାହେଲେ କ୍ଷୁଦ୍ରତର ସଂଖ୍ୟାଟି ସ୍ଥିର କର ଲେଖିଦେବା ଆମେ ମନେକର ଗୋଟିଏ ସଂଖ୍ୟା କ'ଣ ଏକ୍ସ ଅନ୍ୟ କ୍ରମିକ ସଂଖ୍ୟାଟି କ'ଣ ହେଇଯିବ x+1 କ୍ରମିକ ମାନେ କ'ଣ ପାଖରେ ଥିବା ସଂଖ୍ୟା ତ ଅନ୍ୟଟି କ'ଣ ହେଇଯିବ x+1 ସେ କହିଛି ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ତ ଆମେ ଲେଖିବା ପ୍ରଶ୍ନାନୁସାରେ କ'ଣ ହେବ x×x+1 କ'ଣ ହେଇଯିବ 156 ହେଲା ତାପରେ ଗୁଣନ କରିଦେବା ଏଇଟା କ'ଣ ହେଇଯିବ ଏକ୍ସକୁ ଏକ୍ସରେ ଗୁଣିଲେ କ'ଣ x²+x ଅଛି x=156 ହେଲା ତାପରେ କ'ଣ ଲେଖିବା ନା x²+x ଏପଟେ 156 ଏପଟେ ଆସିଲେ କ'ଣ ହେଇଯିବ -156 =0 କେତେ ହେଇଯିବ ଆମର 0 ହେଲେ ଏବେ କ'ଣ କରିବା ନା ଏମିତି ଦୁଇଟା ସଂଖ୍ୟାକୁ ମିଶାଇଲେ ହେବ ଏକ୍ସ ଆଉ 100 ଗୁଣିଲେ ହେବ 156 ତ ଆମକୁ ଜାଣିଛ ତମେ ଆମର ଉତ୍ପାଦୀକରଣ ସାହାଯ୍ୟରେ ଆମେ ଜାଣିପାରିବା ଯେ ଆମକୁ କ'ଣ କେଉଁ କେଉଁ ସଂଖ୍ୟା ଦୁଇଟାକୁ ଗୁଣନ କଲେ 156 ହେବ ଆଉ ମିଶାଣ କଲେ ଏକ୍ସ ହେବ ଯେହେତୁ ଆମର ଏଇଠି ମାଇନସ୍ ଦେଇଛି -156 ଦେଇଛି ତେଣୁ ଆମକୁ ଗୋଟିଏ ସଂଖ୍ୟା ମାଇନସ୍ ରଖିବାକୁ ପଡ଼ିବ କିନ୍ତୁ +ଟା ଦେଇଛି ମିଶାଣ କିମ୍ବା ଫେଡ଼ାଣ କଲା ପରେ ପ୍ଲସ୍ ଆସିଛି ମାନେ ଏଇଠି ଆମର ବଡ଼ ସଂଖ୍ୟାଟା ନିଶ୍ଚିତ ଭାବରେ +ରେ ଥିବ ତ ଆମେ ଦେଖ 156 କାହାକୁ ହେବ 13 ଆଉ 12 13-12 ଗୁଣିଲେ ହେବ 156 ଆଉ ମିଶାଇଲେ ହେବ କ'ଣ 13ରୁ ଯଦି ଆମେ -12 କରିଦେବା ତାହେଲେ ଏକ୍ସ ପଳାଇବ ତ ଆମେ ଲେଖିବା x²+13x-12x-156=0
ହେଲା। ତାହେଲେ ଏଇଟା କ'ଣ କରିବା ଆମେ, ଏତେ କମ୍ ସ୍ପେସ୍ ହେଇଛି ତେଣୁ ଆମେ ଦେଖିକି ଲେଖିବାକୁ ପଡ଼ୁଛି। ତାହେଲେ କ'ଣ କରିବାକୁ ପଡ଼ିବ, ଏକ୍ସ କମନ୍ କରିଦେବା, ଏକ୍ସ ପ୍ଲସ୍ ଥାର୍ଟିନ୍ ହେବ, ଆଉ ଗୋଟେ ହେବ ମାଇନସ୍ ଟ୍ୱେଲ୍ଭ କମନ୍ କଲେ ଏକ୍ସ ପ୍ଲସ୍ ଥାର୍ଟିନ୍ ହେଲା, ଇକ୍ୱାଲ୍ ଟୁ ଜିରୋ। ତ ଗୋଟେ ହେଇଯିବ ଆମର କ'ଣ, ଏକ୍ସ ପ୍ଲସ୍ ଥାର୍ଟିନ୍, ଆଉ ଗୋଟେ ରହିଲା ଆମର ଏକ୍ସ ମାଇନସ୍ ଟ୍ୱେଲ୍ଭ। ତ କେବେ ବି ତ ଆମର ସଂଖ୍ୟାଟି କେବେ ହେଲେ କ'ଣ ଅଛି, ମାଇନସ୍ରେ ନେବାନି, ତ ଏକ୍ସ ପ୍ଲସ୍ ଥ୍ରୀ ଥାର୍ଟିନ୍ ଇକ୍ୱାଲ୍ ଟୁ ଜିରୋ ହେବ କି ନାହିଁ, ତ ଏକ୍ସର ଭ୍ୟାଲୁ କେତେ କେବେ ହେଲେ ମାଇନସ୍ ରହିବନି, ବା ଆମର କେଉଁ ବି ସଂଖ୍ୟାଟା ଗୋଟେ ମାଇନସ୍ ରହିବନି, ତେଣୁ ଏକ୍ସ ମାଇନସ୍ ଟ୍ୱେଲ୍ଭ ମାନେ କ'ଣ, ଏକ୍ସର ଭ୍ୟାଲୁ କେତେ ହେଲା ଆମର ଟ୍ୱେଲ୍ଭ। ତ ସିଏ କହୁଛି କ୍ଷୁଦ୍ରତର ସଂଖ୍ୟାଟି କି ହେଇଯିବ ଆମର ଟ୍ୱେଲ୍ଭ, ଆଉ ଯଦି ଆମେ ବୃହତ୍ତର ଦେଖିବା ଏଥିରେ ଆଉ ଗୋଟେ ପ୍ଲସ୍ କରିଦେବା, ୱାନ୍ କରିଦେବା, ତାହେଲେ ଅନ୍ୟ କ୍ରମିକ ସଂଖ୍ୟାଟି ତେର ହେଇଯିବ, ଆଉ କ୍ଷୁଦ୍ରତରଟା ହେଇଯିବ ବାର, ହେଲା। ଦେଖ ସେ କହିଛି ଦୁଇଟି ସଂଖ୍ୟା ଯୋଗଫଳ, ମନେକର ଗୋଟିଏ ସଂଖ୍ୟା ଲେଖିବା, ମନେକର ଦୁଇଟି ସଂଖ୍ୟା ଅଲଗା ଅଲଗା ଦେଇଛି ନା, ତ ମନେକର ଦୁଇଟି ସଂଖ୍ୟା କ'ଣ କ'ଣ, ଏକ୍ସ ଆଉ ଗୋଟେ ୱାଇ, ତାହେଲେ ଯୋଗଫଳ ଦେଇଛି, ତାହେଲେ କ'ଣ କରିବା, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ କେତେ, ସେଭେଣ୍ଟିନ୍। ପୁଣି ଗୁଣଫଳ ମାନେ ଏକ୍ସ ୱାଇ ଇକ୍ୱାଲ୍ କେତେ ହେଇଯିବ ଆମର 72। ତାହେଲେ ସଂଖ୍ୟା ଦ୍ୱୟ ମାନେ ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବାର ଅଛି, ତାହେଲେ ଆମେ ଆମେ କେମିତି କରିବା, ଆମେ ଜାଣିଛୁ ଦେଖ ଏଇଠି ଏକ୍ସ ପ୍ଲସ୍ ୱାଇ ଦେଇଛି, ଏଠି ଏକ୍ସ ୱାଇ ଦେଇଛି, ମାନେ ଆମକୁ ଜଣା ଏକ୍ସ ପ୍ଲସ୍ ୱାଇର ବା ଏ ପ୍ଲସ୍ ବିର ହୋଲ ସ୍କୋୟାର ସୂତ୍ର ପକେଇଦେବା, ବୁଝିଲା। ତ ଦେଖ ଏଇଠି ଆମର କ'ଣ ଦେଇଛି, ଏକ୍ସ ପ୍ଲସ୍ ୱାଇ ଦେଇଛି 17। ତାହେଲେ ଯଦି ଆମେ ଯଦି ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ବାହାର କରିଦେବା, ତାହେଲେ ଆମକୁ କ'ଣ ହେଇଯିବ, ଆମକୁ କ'ଣ ହେଇଯିବ ନା, ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ଇଜିଲି ବାହାର କରିପାରିବା। ଦେଖ ଏଇଠି ଆମେ ଲେଖିଦେବା ଏକ୍ସ ମାଇନସ୍ ୱାଇର ହୋଲ ସ୍କୋୟାର, ତ ଏକ୍ସ ମାଇନସ୍ ୱାଇର ହୋଲ ସ୍କୋୟାର ମାନେ ଲେଖିଦେବା କ'ଣ, ଏକ୍ସ ପ୍ଲସ୍ ୱାଇର ହୋଲ ସ୍କୋୟାର ମାଇନସ୍ ଫୋର୍ ଏକ୍ସ ୱାଇ। ଦେଖ ଯଦି ଆମେ ଏଇଟାକୁ ଖୋଲିବା, ତାହେଲେ ଆର ଭ୍ୟାଲୁଟା ପାଇବା କି ନାହିଁ, ମାନେ ଆର ସୂତ୍ରଟା ପାଇବା, କାହିଁକି ନା ଏ ସ୍କୋୟାର ପ୍ଲସ୍ ବା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ପ୍ଲସ୍ ଟୁ ଏକ୍ସ ୱାଇ ମାଇନସ୍ ଫୋର୍ ଏକ୍ସ ୱାଇ, ତ ପ୍ଲସ୍ ଟୁ ଏକ୍ସ ୱାଇ ମାଇନସ୍ ଫୋର୍ ଏକ୍ସ ୱାଇ ହେଲେ କେତେ, ମାଇନସ୍ ଟୁ ଏକ୍ସ ୱାଇ ହେବ, ତ ମାଇନସ୍ ଟୁ ଏକ୍ସ ୱାଇ ମାନେ ଏଇଟା କ'ଣ ହେଇଯିବ, ଏକ୍ସ ମାଇନସ୍ ୱାଇର ହୋଲ ସ୍କୋୟାର ହେଇଯିବ। ତାହେଲେ ଏ ସୂତ୍ରର ଅନୁସାରେ ଆମେ ପକେଇଦେବା ଏଇଟା କେତେ ହେଇଯିବ, ଏକ୍ସ ପ୍ଲସ୍ ୱାଇର ହୋଲ ସ୍କୋୟାର ମାନେ 17 ସ୍କୋୟାର, ତାପରେ ଫୋର୍ ଏକ୍ସ ୱାଇ ମାନେ 4×72, ତ କେତେ ହେଇଯିବ, 17 ସ୍କୋୟାର ହେଉଛି 290, ହେଡ଼ାଣ 288 ସମାନ 1। ତ ଆମର ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ହେଇଯିବ ଆମର, ଏକ୍ସ ମାଇନସ୍ ୱାଇର ସ୍କୋୟାର ମାନେ 1, ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ହେଇଯିବ ଆମର 1। ହେଲେ ଆମେ ଜାଣିଛନ୍ତି ଅପସାରଣ ପଦ୍ଧତି, ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 17, ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ଆମର 1 ଆସିଲା। ତାହେଲେ ଏଇଠି ପ୍ଲସ୍ ୱାନ୍କୁ ମାଇନସ୍ ୱାନ୍ କ'ଣ ହେଇଯିବ, କଟିଯିବ, ତାହେଲେ ଆଉ କେତେ ରହିବ, 2x, 2x ର ଭ୍ୟାଲୁ କେତେ 18, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ଆମର 18/2 ମାନେ କେତେ ହେବ ଆମର 9, ଏକ୍ସର ଭ୍ୟାଲୁ କେତେ ହେଇଯିବ ଆମର 9 ପଳାଇବ ଏକ୍ସର ଭ୍ୟାଲୁ। ତାହେଲେ ଆମେ ୱାଇର ଭ୍ୟାଲୁ କେମିତି ବାହାର କରିବା, ତ ଏକ୍ସ ଆଉ ଦେଖ ଏକ୍ସରା ହେଉଛି କେତେ 9, ତ 9ରୁ କେତେ ମାଇନସ୍ କଲେ 1 ରହିବ, ତ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ୱାଇର ଭ୍ୟାଲୁ ମଧ୍ୟ କେତେ ହେବ 8, ତ ଏକ୍ସର ଭ୍ୟାଲୁ କେତେ ହେବ 9, ଆଉ ୱାଇର ଭ୍ୟାଲୁ ଏକ୍ସ ସରି ଏକ୍ସର ଭ୍ୟାଲୁ 9, ଆଉ ୱାଇର ଭ୍ୟାଲୁ କେତେ 8, କାହିଁକିନା ଦେଖ 9, 8 ମିଶାଇଲେ 17, 9, 8 ଗୁଣିଲେ 72, ସଂଖ୍ୟା ଦେଖ କ'ଣ କ'ଣ 8 ଆଉ 9। ତାପରେ ଘ ନମ୍ବର ଦେଖ, ଗୋଟିଏ ସଂଖ୍ୟାରେ 1/2 ଅଂଶ ଓ 1/3 ଓ 1/3 ଅଂଶର ଗୁଣଫଳ ହେଉଛି 54। ହେଲେ ସଂଖ୍ୟାଟି ସ୍ଥିର କର, ମନେକର ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା କେତେ ଏକ୍ସ, ତାହେଲେ ଏକ୍ସର 1/2 ଅଂଶ ବୋଲେ 1/2, ଆଉ ତାପରେ ଆଉ ଗୋଟେ ଅଂଶ 1/3 ଇକ୍ୱାଲ୍ ଟୁ କେତେ ହେଇଯିବ 54, ହେଲା ନା। ତାହେଲେ କ'ଣ କରିବା, ଏଠି କ'ଣ ହେଇଯିବ, ଏକ୍ସକୁ ଏକ୍ସରେ ଗୁଣିଦେବା, ଏକ୍ସ ସ୍କୋୟାର ବାଇ 2×3 କେତେ 6 ଇକ୍ୱାଲ୍ 54। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ, ଏକ୍ସ ସ୍କୋୟାର ଇକ୍ୱାଲ୍ 54×6 ହେଇଯିବ। ତାହେଲେ ସ୍କୋୟାର ରୁଟ୍ କହିଛି କି ନାହିଁ, ତ 6×6 କେତେ 24, 4 ଖେଳିଲା 2, 6×5 30, 30ରେ 2 ମିଶିଲେ କେତେ 32, ତ ଏକ୍ସ ସ୍କୋୟାର ଭ୍ୟାଲୁ ଆସିଲା 324। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ, 324ର କ'ଣ, ଯେହେତୁ ଆମର ସ୍କୋୟାର ରୁଟ୍ ବା ଆମର ବର୍ଗ ଦେଇଛି, ତେଣୁ ଆମେ କ'ଣ କରିବା, ତାର ବର୍ଗମୂଳ ବାହାର କରିଦେବା। ତ ଏକ୍ସର ପରେ 324ଟା କାର ବର୍ଗମୂଳ ହେଉଛି 18, ତ ଆମର ସଂଖ୍ୟାଟି କେତେ ହେଲା, ସଂଖ୍ୟାଟି ହେଲା 18, ହେଲା ସଂଖ୍ୟାଟି କେତେ 18। ତାପରେ ଦେଖ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ ହେଉଛି ଅନିଷ୍ପତ ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ଦେଖ କ୍ରମିକ ମାନେ କ୍ରମିକ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ କେତେ ଦେଇଛି ଅନିଷ୍ପତ ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ଦେଖ କ୍ରମିକ ଅଯୁଗ୍ମ ସଂଖ୍ୟା ମନେକର ଗୋଟେ ସଂଖ୍ୟା ନେବା ଏକ୍ସ, ହେଲା। ତାହେଲେ କ୍ରମିକ ମାନେ କ'ଣ, ଏବେ ମନେକର ଗୋଟେ ସଂଖ୍ୟା ନେବା 1, 1ଟା ଆମର କ'ଣ ଅଯୁଗ୍ମ ସଂଖ୍ୟା, ବା ଆମେ 3ଟାକୁ ନେବା ବା 3କୁ ନେବା, ତ 3ଟା ଗୋଟେ ଅଯୁଗ୍ମ ହେଲେ ତାର ଆଉ 2ଟା, ତାକୁ 3ରୁ ଯଦି ଆମେ 2 ମିଶାଇବା, ତାହେଲେ 5ଟା ଗୋଟେ ଅଯୁଗ୍ମ ହେବ କି ନାହିଁ, ତ ଆମେ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା କ'ଣ ହେଇଯିବ, x+2 ହେବ, ତ x×x+2 ଇକ୍ୱାଲ୍ ଟୁ କେତେ 99 ଦେଇଛି ନା ପ୍ରଶ୍ନ ଅନୁସାରେ। ତାହେଲେ x²+2x=99, ତାହେଲେ କ'ଣ କରିବା, x²+2x ଏ 99ଟା ଏପଟେ ଆସିଲେ କ'ଣ ହେଇଯିବ, -99=0। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ପ୍ଲସ୍ ବା ଫେଡ଼ାଣ କଲେ କି ମିଶାଣ କଲେ ଆମର ଏକ୍ସ କେତେ ଆସିବ, 2x, ଆଉ ଗୁଣନ କଲେ ହେବ -19, ତ କ'ଣ ହେଇଯିବ 11x-9-9x। ତାହେଲେ କ'ଣ କରିବା, କମନ୍ ବାହାର କରିକି କଲେ କ'ଣ ହେଲା, ଏକ୍ସର ଭ୍ୟାଲୁ କେତେ ଆସିଲା -9, 11, ଏକ୍ସର ଭ୍ୟାଲୁ ଆଉ ଗୋଟେ ଆସିଲା 9, ତ ମାଇନସ୍ରେ ତ ନେବାନି ଗୋଟେ କ୍ରମିକ ସଂଖ୍ୟା, ତାହେଲେ ଆଉ ଗୋଟେ କ'ଣ ହେଇଯିବ, ଗୋଟେ ହେବ 9, ହେଲା ଅନ୍ୟ ସଂଖ୍ୟାଟି କେତେ ହେବ 11, କାହିଁକିନା ଗୋଟେ ଏକ୍ସ ଆଉ ଗୋଟେ x+2 ତ 9, ଆଉ ଗୋଟେ 11 ସଂଖ୍ୟା ଦ୍ୱାରା ହେଇଯିବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଶିକ୍ଷଣ କାର୍ଯ୍ୟ 4। ଦେଖ ଶିକ୍ଷଣ କାର୍ଯ୍ୟ 4 ଦେଇଛି, ନିର୍ମତି ଜାତୀୟ ସମୀକରଣ ଗୁଡ଼ିକ ସମାଧାନ କର, 5x=10 ହେଲେ ଏକ୍ସର ଭ୍ୟାଲୁ କ'ଣ ହେଇଯିବ, 10/5=2 ହେଇଯିବ। ତାପରେ ନେକ୍ସଟଟା ଦେଖ 2x²+3x-5, ଦେଖିବା ଆମେ ଦୁଇଟା ସଂଖ୍ୟା ଯେଉଁଟାକୁ କି ମିଶାଇଲେ ହେବ 3x ଫେରିଲେ, ଆଉ ଗୁଣିଲେ କେତେ ହେଇଯିବ, 2କୁ 5ରେ ଗୁଣିବ, କାହିଁକିନା ଏଇଠି କେତେ ଅଛି 2, 2×5 କେତେ 10, ଗୁଣିଲେ ହେବ 10 ଆଉ ମିଶାଇଲେ ହେବ 3। ତ
ତ ଦେଖ ଏଇଟା କ'ଣ ଲେଖିଦେବା ଆମେ ଟୁ ଏକ୍ସ ସ୍କୋୟାର୍, କାହିଁକିନା ଥ୍ରୀ ଏକ୍ସ ଆସୁଛି ଆଉ ଟେନ୍ ଆସୁଛି ମାନେ କ'ଣ ଫାଇଭ୍ ଏକ୍ସ ମାଇନସ୍ ଟୁ ଏକ୍ସ, ତ ଫାଇଭ୍ ଏକ୍ସ ଲେଖିବା ମାଇନସ୍ ଟୁ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଫାଇଭ୍ ଦେଇଛି ଇକ୍ୱାଲ୍ ଟୁ ଜିରୋ ହୋଇଯିବ। ତାହେଲେ ଆଉ ଗୋଟେ କ'ଣ ହୋଇଯିବ ଆମର ଏକ୍ସ ଯଦି ଆମେ କମନ୍ କାଢ଼ିବା କ'ଣ ହେବ ଟୁ ଏକ୍ସ ପ୍ଲସ୍ କେତେ ଟୁ ଏକ୍ସ ପ୍ଲସ୍ ଫାଇଭ୍ ହେବ, ଏଇଠି ମାଇନସ୍ ୱାନ୍ କମନ୍ କଲେ ଟୁ ଏକ୍ସ ପ୍ଲସ୍ ଫାଇଭ୍ ହେବ ଇକ୍ୱାଲ୍ ଟୁ କ'ଣ ଜିରୋ। ତ ଏଇଠୁ ଆମେ ଜାଣିପାରିବା ଯେ ଏଇଠି କ'ଣ ହେବ ଟୁ ଏକ୍ସ ପ୍ଲସ୍ ଫାଇଭ୍ ଆଉ ଗୋଟେ ହେବ କ'ଣ ଏକ୍ସ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ କ'ଣ ଜିରୋ। ତାହେଲେ ସେ ସମୀକରଣ ସମାଧାନ କହିଛି ଆମେ ଏଠି ଲେଖିଦେବା। ଦେଖ କ'ଣ ହେବ ନା ଏକ୍ସର ଭାଲ୍ୟୁ ଗୋଟେ ଆସିବ ଟୁ ଏକ୍ସ ପ୍ଲସ୍ ଫାଇଭ୍ ମାନେ କ'ଣ ମାଇନସ୍ ଫାଇଭ୍ ବାଇ ଟୁ ହୋଇଯିବ, ଏକ୍ସର ଭାଲ୍ୟୁ ହୋଇଯିବ ମାଇନସ୍ ଫାଇଭ୍ ବାଇ ଟୁ, ଆଉ ଗୋଟେ କ'ଣ ହୋଇଯିବ ଏକ୍ସ ଇକ୍ୱାଲ୍ ଟୁ ୱାନ୍ ହେଲା, ଦୁଇଟା ଭାଲ୍ୟୁ ଆମର ପଳେଇ ଆସିଲା। ତାପରେ ଦେଖ ଗ ନମ୍ବର ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଥାର୍ଟି ସିକ୍ସ ବୋଲେ ଏକ୍ସର ଭାଲ୍ୟୁ କେତେ ହୋଇଯିବ ଥାର୍ଟି ସିକ୍ସର ସ୍କୋୟାର ରୁଟ୍ ଦେବା, ତ କେତେ ହୋଇଯିବ ପ୍ଲସ୍ ଅର୍ ମାଇନସ୍ ସିକ୍ସ ହେଲା। ତାପରେ ନେକ୍ସଟଟା ଦେଖ ଟୁ ଏକ୍ସ ପ୍ଲସ୍ ୱାନ୍ ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀ, ତାହେଲେ ଟୁ ଏକ୍ସର ଭାଲ୍ୟୁ କେତେ ହେବ ଟୁ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀ, ଏ ପ୍ଲସ୍ ୱାନ୍ରେ ସେପଟେ ଗଲେ ମାଇନସ୍ ୱାନ୍ କେତେ ମାଇନସ୍ ଫୋର୍ ହୋଇଯିବ। ତାହେଲେ ଏକ୍ସର ଭାଲ୍ୟୁ କ'ଣ ହେବ ମାଇନସ୍ ଫୋର୍ ବାଇ ଟୁ, ମାଇନସ୍ ଫୋର୍ ବାଇ ଟୁ ବୋଲେ କେତେ ମାଇନସ୍ ଟୁ, ତାହେଲେ ଏକ୍ସର ଭାଲ୍ୟୁ କେତେ ହେବ ଆମର ମାଇନସ୍ ଟୁ ହେଲା। ତାପରେ ଦେଖ ଆମେ କ'ଣ କରିବା ନା ଶିକ୍ଷଣ କାର୍ଯ୍ୟ ପାଞ୍ଚ ଛଅ ସାତ ଆଠଟିକୁ ଆମେ ପାର୍ଟ ଟୁରେ ଭଲ ଭାବରେ ବୁଝିନେବା ହେଲା। ତ ଆମର ପାର୍ଟ ୱାନ୍ରେ ଆମର କ'ଣ ଥିଲା ଶିକ୍ଷଣ କାର୍ଯ୍ୟ ୱାନ୍ ଟୁ ଥ୍ରୀ ଫୋର୍ ଥିଲା। ତ ଆମର ନେକ୍ସଟ ପାର୍ଟକୁ ଦେଖିବାକୁ ଜମାରୁ ଭୁଲିବେନି, ଆଉ କ'ଣ କରିବେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।